No, no, no. তুমি জায়গাটা পাল্লা দিন দিল পাল্লা নেম দিল পানি হাত ধরে থাকো বলো কি হাত ধরে থাকো আস রাগি কি আউথা চাপি পকি ফোন রেখে পকি না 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 সে পরে এর মতন পানি পানি ঢালি মতো মোর এ ধা রেকর্ডিং কর মোর এন ধা পা পকাইলি সারি রেডি স্টার্ট ছোটা আস আসুন
ଆସୁଛି ଆଉ ଟେନସନ୍ ନାହିଁ, ଏଇଟା ଲଗେଇଦେଲେ ଟିପ୍ଟା ସେଥିରେ ସାଙ୍ଗେ ସାଙ୍ଗେ ରୋଷେଇ ହେବ ବୁଝିଲ। ହଁ ଏଇଟା ହେଉଛି ମୋର ପ୍ରେସର କୁକର, ଏଥିରେ ଦୁଇଟା ସିଟିରେ ଖାଇବା ସାଙ୍ଗେ ସାଙ୍ଗେ ରେଡି ହେଲା। ଓଲଟା ଓଲଟା ହଁ ହଁ ଠିକ୍ ଅଛି ଠିକ୍ ଠିକ୍ ଅଛି ହଁ ଚାଲ ପୁରା ବୁଲ ହଁ ଏପଟୁ କରେ ଏପଟୁ କରେ ଏପଟୁ କରେ ହଁ ଏପଟୁ କରେ ହଁ ସର୍ ପକା ସର୍ ପକା ସର୍ ଢାଳେନି ଜଲ୍ଦି ହଁ ଏପଟେ ଦେଖିକି ଏପଟଟା ଏପଟ ହଁ ଏପଟେ ହଁ ସର୍ଫ ଏକ୍ସେଲ୍ କରିବି ହଁ ସର୍ଫ ଏକ୍ସେଲ୍ ଦେଖାହେଉନି ବା ହଁ ହଁ ବାସ୍ ହଁ ବାସ୍ ବାସ୍ ଏବେ ବୁଲା ଟିକେ ଟିକେ ହଁ ସେତିକି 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 ଥାଉ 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 ଓକେ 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 ଡନ୍ ହଁ ଗ୍ଲାସ୍ ତଳୁ କରିବି ଗ୍ଲାସ୍ ହଁ ପିଇ ସାରିକି ତଳୁ ଗ୍ଲାସ୍ ଆଣୁ ଧରେ ଧରିଲା ପରେ ଗା ଆରେ ମୁହଁରେ ତୁ କାଢ଼େ ହଁ ଏବେ କହ ରାଗିବି ଆଉ ଥରେ ଆଉ ଥରେ ଗ୍ଲାସ୍ ପିଉଛୁ ପାଣି ପିଏନି ସେମିତି ଧରୁନୁ ଖାଲି ଜଣାପଡ଼ୁଛି ପିଉଛୁ ହଁ ଢୋଳ ପିଇଦେ କ୍ୟାମେରା କରୁନୁ ଫାଷ୍ଟ ପାଦରେ ପୋଛିବ ତାପରେ ପା ପୋଛିବ ସେଇଥିରେ ଚାଲୁ ବସି ପଡ଼ ମୁଣ୍ଡ ଦିଏ କରିବ ଯଦି କର ଏଥିରେ ଅଛି ଆସିଲି
রুহম আসছে। হুম ওকে।